ଗଣହତ୍ୟା ମାମଲା ଆଜି ସରୁଛି। ଅଭିଯୁକ୍ତ ସାନ ଭାଇର ରିମାଣ୍ଡ ଅବଧି ଗତକାଲି ବଡ଼ ଭାଇର ବଂଶ ନିପାତ କରିବାର ଡେମୋ ଦେଖାଇଥିଲା ଅଭିଯୁକ୍ତ ସାନ ଭାଇ ଶିବ। ହତ୍ୟାକାଣ୍ଡ ସ୍ଥଳ କୁସୁମପୁର ଗାଁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ପାଞ୍ଚ ଜଣଙ୍କୁ କିପରି ହତ୍ୟା କରିଥିଲା ପୋଲିସ ଆଗରେ ତାର ଡେମୋ ଦେଖାଉଥିଲା ଶିବ। ଗତ 11 ତାରିଖ ରାତିରେ ଶିବ ନିଜ ବଡ଼ ଭାଇ, ଭାଉଜ, ଝିଆରୀ ଓ 2 ପୁତୁରାଙ୍କୁ ହତ୍ୟା କରିଥିଲା। ପାଞ୍ଚ ଜଣଙ୍କୁ ହତ୍ୟା କରିବା ଘଟଣାର ରହସ୍ୟ ଉପରୁ ଏଯାଏ ପରଦା ହଟାଇ ପାରିନି ପୋଲିସ। ଏପର୍ଯ୍ୟନ୍ତ ମୃତ 5 ଜଣଙ୍କ ପୋଷ୍ଟମର୍ଟମ ରିପୋର୍ଟ, କଲ୍ ଡିଟେଲ୍ସ ଓ ଫରେନ୍ସିକ୍ ରିପୋର୍ଟ ହସ୍ତଗତ ହୋଇନି। ଅଭିଯୁକ୍ତର ବୟାନକୁ ଆଧାର କରି ତଦନ୍ତ ଜାରି ରଖିଛି ପୋଲିସ। ତେବେ ଆଉ ପୋଲିସ ରିମାଣ୍ଡ ଅବଧି ଅଧିକ ମାଗିବ କି ନାହିଁ ଆଜି ସ୍ପଷ୍ଟ ହେବ। ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କ ସହିତ ଆଉ କେହି ସମ୍ପୃକ୍ତି ଥିଲେ କି ନାହିଁ ଏଯାଏ ରହସ୍ୟ ଘେରରେ। ଏହା ପଛରେ ଆଉ କିଛି ରହସ୍ୟ ଥିବା ପୋଲିସ ସନ୍ଦେହ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଦୀପକ। ଦୀପକ, ଆଜି ସରୁଛି ଅଭିଯୁକ୍ତ ସାନ ଭାଇ ଶିବର ରିମାଣ୍ଡ ଅବଧି, ଆଗକୁ ଆହୁରି ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିପାରେ ପୋଲିସ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି? ରିମାଣ୍ଡ ଅବଧି ଆଗକୁ ଆଉ ନେଇପାରେ ପୋଲିସ କି ନ ନେଇପାରେ ସେ ଆଜି ପରେ ହିଁ ସ୍ପଷ୍ଟ ହବ, ସେଟା ପୋଲିସ ଉପରେ ନିର୍ଭର କରୁଛି। ଏ 3 ଦିନ ଭିତରେ ଅଭିଯୁକ୍ତ ଶିବ ସାହୁକୁ ଆଣିକିରି ଯେଉଁ ସିନ୍ ରିଏକ୍ଟ କରିଥିଲା ପୋଲିସ ଏବଂ ବିଭିନ୍ନ ତଦନ୍ତ ଦିଗକୁ ନେଇ ତଦନ୍ତ କରୁଥିଲା, ସେ କେତେ ସନ୍ତୁଷ୍ଟ ରହିଛି ପୋଲିସ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। ଯେଉଁ ଅଭିଯୁକ୍ତ ଶିବ ସାହୁ ରହିଛନ୍ତି ତାଙ୍କର ଯେଉଁ ବୟାନ ରହିଥିଲା ଯେ ସେ ଏକାକି ହତ୍ୟା କରିଥିଲେ ତାଙ୍କ ବଡ଼ ଭାଇର ପରିବାରକୁ, ସେଇ ଆଧାରରେ ତଦନ୍ତ ବର୍ତ୍ତମାନ ସୁଦ୍ଧା ପୋଲିସ କରୁଛି। ଆଉ ସବୁଠୁ ବଡ଼ କଥା ହେଲା ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି ଯେଉଁ 5 ଜଣଙ୍କ ଯେଉଁ ହତ୍ୟା କରାଯାଇଥିଲା ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆମେ କାଲି ସୁଦ୍ଧା କଥା ହେଉଥିଲୁ ପୋଲିସ ସାଙ୍ଗରେ, କାଲି ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ପାରିନି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ପାରିନି, ଫରେନ୍ସିକ୍ ରିପୋର୍ଟ ବି ଆସିପାରିନି, କଲ୍ ଡିଟେଲ୍ସ ମଧ୍ୟ ଆସିପାରିନି। ତେବେ ଦୀପକ, କେବେ ଆସିବ ପୋଷ୍ଟମର୍ଟମ ରିପୋର୍ଟ, ସେ ନେଇ କିଛି ସୂଚନା? ସେ ସୂଚନା ପୋଲିସ ଦବ, କେବେ ଆସିବ ପୋଲିସ ବି ସଠିକ କହୁ କହିପାରୁନି। ନିଶ୍ଚିତ ଭାବେ ପୋଲିସ କହୁଛି 2-3 ଦିନ ଭିତରେ ଆସିବ ଯାହା କାଲି ସୂଚନା ଦଉଥିଲା। ନିଶ୍ଚିତ ଭାବେ ଯଦି ଫୋରେନ୍ସିକ୍ ରିପୋର୍ଟ ହଉ କି ପୋଷ୍ଟମର୍ଟମ ରିପୋର୍ଟ ହଉ ସେଥିରେ କୌଣସି ଅଧିକ ସୂଚନା ପାଏ ପୋଲିସ, ତ ନିଶ୍ଚିତ ଭାବେ ଅଭିଯୁକ୍ତକୁ ପୁଣି ଥରେ ରିମାଣ୍ଡରେ ଆଣିପାରିବ ଏବଂ ତଦନ୍ତ ମଧ୍ୟ କରିପାରିବ। ସେ ଦିଗ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ, ଯେହେତୁ ଆଜି ରିମାଣ୍ଡ ଅବଧିର ଶେଷ ଦିନ, ତୃତୀୟ ଦିନ ଆଜି ରିମାଣ୍ଡ ସରୁଛି, ଯେଭଳି ଭାବରେ ପୋଲିସ ସେଠାରେ ନେଇ ଡେମୋ ରିକ୍ରିଏସନ କରାଯାଉଛି ଆଉ ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଆମେ ଦେଖିବା, ଏହା ପଛରେ ଆଉ କିଛି ରହସ୍ୟ ରହିଛି କି? ସନ୍ଦେହ ଘେରକୁ ଆସୁଛି ପୋଲିସର ତଦନ୍ତ ଆଉ ଯୋଉ ଶିବର ବୟାନକୁ ନେଇକି। କ୍ରାଇମ୍ ସିନ୍ ରିକ୍ରିଏସନ କଲାବେଳେ ଯେତେବେଳେ ପୋଲିସ ପାଖରେ ସମସ୍ତ ତଥ୍ୟ ରଖିଥିଲା ଅଭିଯୁକ୍ତ ଶିବ ହତ୍ୟା ସମୟରେ କେତେବେଳେ ହତ୍ୟା ଘଟାଇଥିଲା, ସେ ପ୍ରଥମେ କାହାକୁ ଆକ୍ରମଣ କରିଥିଲା ଏବଂ କେମିତି ହତ୍ୟା କରିଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କୁ ଦରମଲା କରି ପକେଇ ଦେଇଥିଲା, ପରେ ପ୍ରଭୁତରେ ସେମାନଙ୍କ ସମସ୍ତଙ୍କୁ ଗୋଷ୍ଠୀ କାଟି ଦେଇଥିଲା, ସେମାନେ ମୃତ୍ୟୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ଅଭିଯୁକ୍ତ ଶିବ, ସେମାନେ ସମସ୍ତେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ହତ୍ୟା କରି ତାଙ୍କୁ ମାରି ଦେଇଥିଲା, ତାପରେ ସେ ତାଲା ପକେଇକି ପଳେଇ ଆସିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦୀପକ, ଯଦି ଆମେ ଦେଖିବା କଲ୍ ଡିଟେଲ୍ସ ରେ ବି କିଛି ତଥ୍ୟ ପୋଲିସ ହାତରେ ଲାଗିପାରେ, ତେବେ ସେ ନେଇ କିଛି ସୂଚନା? ନିଶ୍ଚିନ୍ତ ଆଶା ରଖାଯାଉଛି ଯେ କଲ୍ ଡିଟେଲ୍ସ ରେ ଅଧିକ କିଛି ସୂଚନା ଆସିପାରେ, ଯେହେତୁ କଲ୍ ଡିଟେଲ୍ସ ମଗେଇଛି ପୋଲିସ ଏପର୍ଯ୍ୟନ୍ତ ତା ପାଖକୁ ପହଞ୍ଚି ପାରିନି, ସେ ବି ଗୋଟିଏ ଆଶା ରହୁଛି ସେଥିରୁ କିଛି ଅଧିକ ସୂଚନା ମିଳେ। ଯେହେତୁ ଆପଣ ଯୋଉ ପଚାରୁଛନ୍ତି ଯେ ନିଶ୍ଚିନ୍ତ ଭାବେ ଏଇ ହତ୍ୟାକାଣ୍ଡ କେବଳ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହଉନି, ପ୍ରଥମ ଦିନରୁ ଏଇ ହତ୍ୟାକାଣ୍ଡକୁ ନେଇକିରି ଏ ଅଞ୍ଚଳବାସୀ ହୁଅନ୍ତୁ ସମସ୍ତଙ୍କ ମନରେ ଏ ସନ୍ଦେହ ସୃଷ୍ଟି କରିଛି, ଯେହେତୁ ଏକାକି ସେ 5 ଜଣଙ୍କୁ ମାରିବା ସମ୍ଭବ ନୁହେଁ, ଯାହା ସାଧାରଣ ଆଲୋଚନା ହେଉଛି, ଯାହା ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଅନୁମାନ କରାଯାଉଛି ଯେ ଏକାକି କେବେ ହତ୍ୟାକାଣ୍ଡ ଜଣେ ଘଟେଇ ନପାରେ, କିନ୍ତୁ ସିଏ ଯେତେବେଳେ ଅଭିଯୁକ୍ତ ନିଜେ ଦୋଷ ସ୍ୱୀକାର କରୁଛି ଯେ ବାରମ୍ବାର କହୁଛି ହଁ ମୁଁ ମାରିଛି, ହୁଏତ ପାରିପାରେ ସିଏ ମିଛ କହିପାରିଥାଏ କି ସତ କହିପାରିଥାଏ, ତା ତ ନିଶ୍ଚିତ ତଦନ୍ତ ପରେ ହିଁ ପୋଲିସ ହିଁ ସ୍ପଷ୍ଟ କରିବ ଏବଂ ସମସ୍ତ ତଥ୍ୟ ବୟାନ ଏବଂ ଯାହା ଏଭିଡେନ୍ସ ରହିଛି ସବୁକୁ ଭିତ୍ତି କରି ଯେତେବେଳେ ପୋଲିସ। ତେବେ ଦୀପକ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇ ଘଟଣାରେ 5 ଦିନ ବିତିଲାଣି, ପୋଲିସର ହାତ ଖାଲି ରହିଛି, ଏଇ ଘଟଣାର ରହସ୍ୟ ଉପରୁ ପରଦା ହଟାଇ ପାରୁନି ପୋଲିସ, କାହିଁକି ହଟାଇ ପାରୁନି, କେଉଁଠି ରହୁଛି ତ୍ରୁଟି? ଦେଖନ୍ତୁ, ଯେହେତୁ ଅଭିଯୁକ୍ତ ନିଜେ ଦୋଷ ସ୍ୱୀକାର କରୁଛି, ପୋଲିସ ସେଇ ଦିଗକୁ ନେଇକିରି ତଦନ୍ତ କରୁଛି ଏପର୍ଯ୍ୟନ୍ତ ଯାହା ଆମେ ସୂଚନା ମିଳୁଛି।
କିନ୍ତୁ ଯୋଉ ଏଭିଡେନ୍ସ ପୋଲିସ ସଂଗ୍ରହ କରିଛି, ଯୋଉ ଫୋରେନ୍ସିକ୍ ଟିମ୍ ହୁଅନ୍ତୁ କି କଲ୍ ଡିଟେଲ୍ସ ହଉ କି ଯୋଉ ପୋଷ୍ଟମର୍ଟମ୍ ରିପୋର୍ଟ ହଉ, ତ ନିଶ୍ଚିତ ଭାବେ ସେସବୁ ଯଦି ସ୍ପଷ୍ଟ ଅଭିଯୁକ୍ତ ଯାହା ବୟାନ ଦଉଛି ଯଦି ତା ସତ ହେଇଥାଏ, ନିଶ୍ଚିତ ଭାବେ ସେଥିରୁ ବି କିଛି ସୁରାଗ ମିଳିପାରେ ଯଦି ପୋଲିସ ହାତରେ ସେସବୁ କଲ୍ ଡିଟେଲ୍ସ ଏବଂ ସବୁ ସୁରାଗ ଆସି ପହଞ୍ଚିଥାନ୍ତା, ନିଶ୍ଚିତ ଭାବେ ପୋଲିସର ତଦନ୍ତ ପ୍ରକ୍ରିୟାରେ ଆହୁରି ସହଜ ହେଇଥାନ୍ତା, ସିଏ ବି ଅନ୍ୟ ଦିଗକୁ ତଦନ୍ତ କରିପାରିଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସେସବୁ ରିପୋର୍ଟ ପୋଲିସ ଦୀପକ ଆଉ ଗୋଟେ କଥା, ଶିବଙ୍କ ପତ୍ନୀ ଯିଏ ଅଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି? ଦେଖନ୍ତୁ ପୋଲିସ ତାଙ୍କୁ ବି ଡାକିଥିଲା, ପଚରା ଉଚରା କରିକି ଛାଡି ଦେଇଛି, କିନ୍ତୁ ପୋଲିସ ପାଖରେ ସିଏ ମଧ୍ୟ ସମାନ ବୟାନ ରଖିଥିଲେ, ତାଙ୍କ ପତ୍ନୀଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ, ସିଏ ବି ସେଇ ହତ୍ୟା ଦିନ ସେଇ ଘରେ ହିଁ ଥିଲେ, କିନ୍ତୁ ସିଏ ବି ଯାହା କହୁଛନ୍ତି ତାଙ୍କୁ ବି ତାଙ୍କ ସ୍ୱାମୀ ତାଲା ସେଇଠି ରଖିକି ଇଏ କାଣ୍ଡ ଭିଆଇଥିଲେ ଏବଂ ତାଙ୍କୁ ଶେଷରେ କହିଥିଲେ ତମେ ବି ଏଠୁ ପଳେଇ ଯାଅ ନହେଲେ ତମକୁ ମୁଁ ହତ୍ୟା କରିବି, ସିଏ ବି ସେଇ ସମାନ ବୟାନ ଦେଉଛନ୍ତି, ସେଇ ଜମି ବାଡ଼ି ବିବାଦ ଏବଂ ପୂର୍ବ ଶତ୍ରୁତ୍ୱ ନେଇକି ମୋ ସ୍ୱାମୀ ତାଙ୍କ ବଡ ଭାଇକୁ ହତ୍ୟା କରିଛନ୍ତି ଏବଂ ଆମ ଦୀର୍ଘ ଦିନର ପୂର୍ବ ଶତ୍ରୁତ୍ୱ ଥିଲା, ସିଏ ବି କହୁନାହାନ୍ତି ହତ୍ୟାକାଣ୍ଡରେ ଅନ୍ୟ କାହାର ସମ୍ପୃକ୍ତ ଅଛି, ସିଏ ବି କହୁଛନ୍ତି ତାଙ୍କ ସ୍ୱାମୀ ଏକାଙ୍କି ହିଁ ସେଇ ହତ୍ୟାକାଣ୍ଡ ଅଭିଯାଇଛନ୍ତି। ତେବେ ଗାଁ ପାଖ ପଡୋଶୀ ଲୋକ କଣ ପ୍ରତିକ୍ରିୟା ଦେଉଛନ୍ତି ଦୀପକ? ଦେଖନ୍ତୁ ପାଖ ପଡୋଶୀଙ୍କର ବି ସେଇ ସନ୍ଦେହ ସୃଷ୍ଟି ହଉଛି ଯେ ଯେହେତୁ ପାଞ୍ଚ ପାଞ୍ଚଟି ଜୀବନ ସେ ନେଇଛି ତ ଏକାଙ୍କି କେବେ କରିନଥିବ, ସମସ୍ତଙ୍କର ସନ୍ଦେହ ସୃଷ୍ଟି ହଉଛି, ଯେହେତୁ ରାତି ପ୍ରାୟ ଦୁଇଟା ସମୟରେ ଏ ଘଟଣା ସେ ଘଟାଇଥିଲା, ଅଭିଯୁକ୍ତ ତା ଶିବ ବୟାନ ଦେଇଛି ପୋଲିସକୁ, ଦୁଇଟାରୁ ଚାରିଟା ମଧ୍ୟରେ ଏ କାଣ୍ଡ ଭିଆଇଥିଲା ଏବଂ କାଣ୍ଡ ଭିଆଇବା ପରେ ସେ ଘର ତାଲା ପକାଇକି ସିଏ ତା ନିଜ ଭଡ଼ା ଘରକୁ ଆସିଥିଲା, ସେ ଭଡ଼ା ଘରେ ବି ସିନି ରେଜିଷ୍ଟ୍ରେସନ ଯେତେବେଳେ କହିଥିଲା ପୋଲିସ ତାକୁ ବି ଭଡ଼ା ଘରକୁ ଆଣିଥିଲା ଆଉ ସେଠି ତାଙ୍କ ଘରେ ତା ଡ୍ରେସ୍ ଚେଞ୍ଜ କରିଥିଲା ଏବଂ ତା ପାଖରେ ସେ ଗୋଟେ ନଈକି ଯାଇଥିଲା ଏବଂ ତା ଶରୀରକୁ ସଫା କରିଥିଲା, ଯୋଉ ରକ୍ତ ଛିଟା ଲାଗିଥିଲା ସଫା କଲା ପରେ ଘରେ ମଧ୍ୟ ସକାଳ ସମୟ ପର୍ଯ୍ୟନ୍ତ ରହିଥିଲା, ଯେତେବେଳେ ସକାଳୁ ସେ ଯାଇ ଗୋଟେ ଭିଡ଼ିଓ କରିଥିଲା ଏବଂ ଭିଡ଼ିଓ ବାର୍ତ୍ତା ଦେଇ ସେ ନିଜେ ଦୋଷ ସ୍ୱୀକାର କରିଥିଲା ଏବଂ ତାଙ୍କ ଅଞ୍ଚଳର କିଛି ଲୋକଙ୍କ ପ୍ରତି ସେ ଭିଡ଼ିଓ ପଠାଇଥିଲା, ସେ ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତେ ଜାଣିଥିଲେ ଯେ ଏ ପରିବାର ଏବେ ନାହିଁ, ତା ସାନ ଭାଇ ତାଙ୍କୁ ହତ୍ୟା କରିଛି, ତାପରେ ସମସ୍ତେ ଆସ୍ତେ ଆସ୍ତେ ଜାଣିଥିଲେ ଯେ ଆଜି ହତ୍ୟାକାଣ୍ଡ ଘଟିଛି, ସେତେବେଳକୁ ଅଭିଯୁକ୍ତ ଶିବ ଯାଜପୁରର ବାଲଚନ୍ଦ୍ରପୁର ଥାନା ଯାଇକି ସେତେବେଳକୁ ଆତ୍ମସମର୍ପଣ କରିସାରିଥିଲା, ତ ଏଇ ଘଟଣାକୁ ସାମଗ୍ରିକ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଦେଖିଲେ ଯାହା ଜଣାପଡୁଛି ଅଭିଯୁକ୍ତ ଶିବ ନିଜେ ହତ୍ୟା କରିଛି ବୋଲି ଆଜି ପର୍ଯ୍ୟନ୍ତ ଦୋଷ ସ୍ୱୀକାର କରୁଛି ଏବଂ ସେ ଏକାଙ୍କି ଥିବା ସ୍ୱୀକାର କରିବା ଘଟଣାକୁ ନେଇକି ପୋଲିସ ତଦନ୍ତ ସେଇ ଦିଗରେ ଚାଲିଛି, କିନ୍ତୁ ପୋଲିସର ଯାହା ସନ୍ଦେହ ହେଉଛି, ସ୍ଥାନୀୟ ଅଞ୍ଚଳବାସୀଙ୍କ ଯାହା ସନ୍ଦେହ ହେଉଛି, ଆପଣଙ୍କ ଯାହା ସନ୍ଦେହ ହେଉଛି, ଆମର ବି ଗଣମାଧ୍ୟମ ଯାହା ସନ୍ଦେହ, ସେ ସନ୍ଦେହକୁ ଏପର୍ଯ୍ୟନ୍ତ ଦୂରୀଭୂତ କରିପାରୁନି ପୋଲିସ, କାରଣ ଏଭିଡି ପୋଲିସ ଗୋଟିଏ କଥା କହୁଛି ସମସ୍ତ ଏଭିଡେନ୍ସ ତା ପାଖରେ ପହଞ୍ଚିଲା ପରେ ସିଏ ସବିଶେଷ ତଦନ୍ତର ରିପୋର୍ଟ ଦେବ ଏବଂ ଗଣମାଧ୍ୟମକୁ ସୂଚନା ଦେବ। ନିହାତି ଭାବରେ ଦୀପକ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ, ଏଥିଲେ ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉଥିଲେ।